ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ପୁଅର କାହାଣୀ କହିବାକୁ ଯାଉଛି, ଯିଏ ତା ଜୀବନରେ କେବଳ 10 ଟଙ୍କାରୁ ଆରମ୍ଭ କରିକି ଆଜି କୋଟି କୋଟି ଟଙ୍କାର ମାଲିକ ବନିପାରିଛି। ଏଇ କାହାଣୀକୁ ଶୁଣିବା ପରେ ଆପଣମାନେ ବି କହିବେ, ସତରେ ଏ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ଚାଲନ୍ତୁ ଆରମ୍ଭ କରିବା। ରୋହନର ଜନ୍ମ ରାଜସ୍ଥାନର ଗୋଟେ ଛୋଟ ଗାଁରେ ହେଇଥିଲା। ତାର ବାପା ଜଣେ ମୂଲିଆ ଥିଲେ। ସିଏ ବହୁତ କଷ୍ଟରେ ତାଙ୍କ ଘରକୁ ଚଳାଉଥିଲେ। ରୋହନର ମା ଅନ୍ୟମାନଙ୍କ ଘରେ ବାସନ ମାଜିକି କିଛି ପଇସା କମାଉଥିଲେ। ତାଙ୍କର ତିନିଟା ଛୁଆ ଥିଲେ। ରୋହନ ସବୁଠୁ ବଡ଼ ଥିଲା। ରୋହନ ଯେତେବେଳେ 12 ବର୍ଷର ଥିଲା, ଗୋଟେ ଦିନ ତା ବାପା ବିଲରୁ କାମ କରିକି ଆସିଲେ। ରାତିରେ ଖାଇବା ବେଳେ ତାଙ୍କୁ ହାର୍ଟ ଆଟାକ୍ ଆସିଲା। ଗାଁରେ କିଛି ହସ୍ପିଟାଲର ସୁବିଧା ନଥିଲା, ସେଥିପାଇଁ କି ତା ବାପା ମରିଗଲେ। ସେଇଦିନ ରୋହନର ମା ରୋହନକୁ କାନ୍ଦି କାନ୍ଦିକି କହିଲା, "ପୁଅ, ଏବେ ତୁ ଘରର ସାହାରା।" ରୋହନର ଆଖିରେ ଲୁହ ଥିଲା, କିନ୍ତୁ ତାର ନିଜ ଉପରେ ବିଶ୍ୱାସ ଥିଲା କି ସେ ସବୁ ସମ୍ଭାଳି ନବ। ରୋହନ ତା ମାକୁ କହିଲା, "ମା, ମୁଁ ପାଠପଢ଼ା ଛାଡ଼ିକି କାମ କରିବି।" କିନ୍ତୁ ତା ମା କହିଲା, "ନା ପୁଅ, ତୁ ପାଠ ପଢ଼। କିଛି ବି କରିକି ମୁଁ ସବୁ କିଛି ସମ୍ଭାଳି ନେବି।" କିନ୍ତୁ ରୋହନ ଜାଣିଥିଲା, ମା ଯେତିକି ପଇସା କମେଇବେ, ସେତିକି ପଇସାରେ ଘର ଚଳିବା ବହୁତ କଷ୍ଟ। ରୋହନ ଶୁଣିଥିଲା କି ଦିଲ୍ଲୀରେ କାମ ମିଳିଯାଏ। ସିଏ ତା ଦାଦାଙ୍କଠୁ 500 ଟଙ୍କା ଧାର ନେଲା ଆଉ ଟ୍ରେନରେ ବସିକି ଦିଲ୍ଲୀ ପଳେଇଲା। ଯିବା ପୂର୍ବରୁ ସେ ତା ମାକୁ କହିଲା, "ମା, ମୁଁ କାମ ଖୋଜିବା ପାଇଁକି ଦିଲ୍ଲୀ ଯାଉଛି।" ତା ମା ବହୁତ ଜୋରେ କାନ୍ଦୁଥିଲେ, କିନ୍ତୁ ସେ ତା ମାକୁ ବୁଝେଇକି କହିଲା, "ମା, ମୋ ଉପରେ ବିଶ୍ୱାସ ରଖ। ମୁଁ ଜଲ୍ଦି ଫେରି ଆସିବି ଆଉ ସେତେବେଳକୁ ଆମର ସବୁ କଷ୍ଟ ଦୂର ହେଇଯାଇଥିବ।" ଏତିକି କହିକି ସେ ତା ମାକୁ ପ୍ରଣାମ କଲା ଆଉ ସେଇଠୁ ଚାଲିଗଲା। ଦିଲ୍ଲୀରେ ପହଞ୍ଚିକି ରୋହନ ଭାବୁଥିଲା କି ସେ ଏବେ କଣ କରିବ। ତା ପାଖରେ ପଇସା ବି ସରିଯାଇଥିଲା। ସିଏ ସେଇ ଷ୍ଟେସନରେ ଏକୁଟିଆ ଶୋଇ ପଡ଼ିଲା। ସକାଳେ ଯେତେବେଳେ ଉଠିଲା, ତାକୁ ବହୁତ ଜୋରେ ଭୋକ ଲାଗୁଥିଲା, କିନ୍ତୁ ଏବେ ତା ପାଖରେ ମାତ୍ର 10 ଟଙ୍କା ଥିଲା। ସିଏ ଭାବିଲା, ଯଦି ମୁଁ ଆଜି ଏଇ ପଇସାକୁ ସାରିଦେବି, ତାହେଲେ ମୁଁ କାଲି କଣ କରିବି? ଯଦି ମୁଁ ଏଇ 10 ଟଙ୍କାରେ କିଛି କାମ ଆରମ୍ଭ କରିବି ତ? ରୋହନ ଦେଖିଲା କି ଷ୍ଟେସନ ପାଖରେ ବହୁତ ସାରା ଲୋକ ଚାହା ପିଉଥିଲେ। ସିଏ ଭାବିଲା, ଏଠି ଚାହାର ଭଲ ବେପାର ହେଇପାରିବ। ସିଏ ଗୋଟେ ଚାହାବାଲାକୁ ପଚାରିଲା, "ମଉସା, ଚାହା କେମିତି ତିଆରି କରନ୍ତି?" ଚାହାବାଲାଟା ହସିକି କହିଲା, "ତୁ ଚାହା ତିଆରି କରିବା ଶିଖିବାକୁ ଚାହୁଁଛୁ? ଚାହା ତିଆରି କରିବା କିଛି ଖେଳ କଥା ନୁହଁ।" ରୋହନ କହିଲା, "ମଉସା, ଦରକାର ଅଛି, ସେଥିପାଇଁ ଶିଖିବାକୁ ପଡିବ।" ସେଇଦିନ ରୋହନ 10 ଟଙ୍କାରେ ଚିନି, ଚାହାପତି ଆଉ କ୍ଷୀର କିଣିଲା। ତାକୁ ଗୋଟେ ଭଙ୍ଗା ବାସନ ମିଳିଲା। ସେ ସେଇଥିରେ ଚାହା ତିଆରି କଲା। ଚାହା ତିଆରି କରିବା ସମୟରେ ତା ହାତ ଜଳିଗଲା। ଚାହାରେ ଲୁଣ ଅଧିକ ହେଇଗଲା, କିନ୍ତୁ ତଥାପି ସିଏ ହାର ମାନିଲାନି। ଥାର୍ଡ ଥରିକ ଚାହା ଠିକଠାକ ଲାଗିଲା। ସିଏ 5 ଟଙ୍କାରେ ଗୋଟେ କପ୍ କିଣିଲା ଆଉ ଚାହା ବିକିବାକୁ ଗଲା। "ଚାହା, ଚାହା, ଗରମ ଗରମ ଚାହା" ଡାକି ଡାକିକି ସେ ପୁରା ଷ୍ଟେସନ ବୁଲିଲା। ଗୋଟେ ଲୋକ ତାଠୁ ଚାହା ପିଇଲା ଆଉ 3 ଟଙ୍କା ଦେଲା। ରୋହନକୁ ଏମିତି ଲାଗିଲା ଯେମିତି ସିଏ ଫାଷ୍ଟ ଟାଇମ୍ 1 ଟଙ୍କା କମେଇଛି। ସିଏ ବହୁତ ଖୁସି ହେଇଗଲା। ଆରମ୍ଭରୁ ରୋହନକୁ ବହୁତ କଷ୍ଟ ହଉଥିଲା। କେତେବେଳେ ତାର ହାତ ଜଳି ଯାଉଥିଲା, କେତେବେଳେ ପାଣି ଅଳ୍ପ ହେଇଯାଉଥିଲା, କେତେବେଳେ ଲୁଣ ଅଧିକ ହେଇଯାଉଥିଲା। କେବେ କେବେ ସେ ପୁରା ଗୋଟେ ଦିନରେ 20ରୁ 30 ଟଙ୍କା ହିଁ କମେଇ ପାରୁଥିଲା। ରାତିରେ ଷ୍ଟେସନରେ ନହେଲେ କୋଉ ପାର୍କରେ ଶୋଉଥିଲା। ଗୋଟେ ଦିନ ବର୍ଷାରେ ଓଦା ହେଇକି ରୋହନ ବହୁତ ଚିନ୍ତାରେ ଥିଲା। ତାକୁ ଲାଗିଲା କି ସେ ଗୋଟେ ଭୁଲ ଡିସିସନ ନେଇଛି। ସିଏ ତା ଘରକୁ ଫୋନ କଲା। ତା ମା ପଚାରିଲା, "ପୁଅ, ତୁ କେମିତି ଅଛୁ?" ସିଏ ତା ଆଖିରୁ ଲୁହ ପୋଛିକି ବହୁତ ଜୋରେ କହିଲା, "ହଁ ମା, ମୁଁ ବହୁତ ଭଲ ଅଛି। ଏଇଠି ମତେ ଗୋଟେ ବହୁତ ବଡ଼ କାମ ମିଳିଯାଇଛି। ତୁ ଚିନ୍ତା କରନି।" ଫୋନ ରଖିଲା ପରେ ସେ ଜୋରେ କାନ୍ଦିବାକୁ ଲାଗିଲା। ସେଇଦିନ ରାତିରେ ସେ ନିଜକୁ ପ୍ରମିସ କଲା କି ମୁଁ ଏବେ ହାର ମାନିବିନି। ଯାହା ବି ହଉନା କାହିଁକି, ମୁଁ ସକ୍ସେସଫୁଲ ହେଇକି ଦେଖେଇବି। ଧୀରେ ଧୀରେ ରୋହନର ଚାହା ଲୋକମାନଙ୍କୁ ପସନ୍ଦ ଆସୁଥିଲା। ରୋହନ ଯେତେବେଳେ ଆସୁଥିଲା, ସମସ୍ତେ କହୁଥିଲେ, "ଆରେ, ସେ ଚାହାବାଲା ପୁଅ ଆସିଗଲା।" ରୋହନ ସବୁବେଳେ ହସି ହସିକି ଲୋକମାନଙ୍କୁ ଚାହା ଦଉଥିଲା ଓ ସବୁବେଳେ ଲୋକମାନଙ୍କୁ ଧନ୍ୟବାଦ ଦଉଥିଲା। ରୋହନର ବ୍ୟବହାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା। କିଛି ମାସ ଗଲା ପରେ ଗୋଟେ ଅଫିସର ଲୋକ ରୋହନକୁ କହିଲେ, "ପୁଅ, ତୁ ଡେଲି ଆମ ଅଫିସକୁ ଆସିକି ଚାହା ଦେଇକି ଯିବୁ ଆଉ ଆମେ ସମସ୍ତେ ତତେ ପଇସା ଦେଇଦବୁ।" ଇଏ ରୋହନ ପାଇଁକି ବହୁତ ଭଲ ଚାନ୍ସ ଥିଲା। ଏବେ ରୋହନର ପ୍ରତିଦିନର ରୋଜଗାର 200ରୁ 300 ଟଙ୍କା ହେଇଯାଇଥିଲା। ଏବେ ସେ ଗୋଟେ ଛୋଟ ଘର ଭଡାରେ ନେଲା ଆଉ ଗୋଟେ ଠେଲା ବି କିଣିଲା। କିଛି ଦିନ ପରେ ରୋହନ ତା ଠେଲାରେ ଚାହା ବିକ୍ରି କରୁଥିଲା। ସିଏ ଦେଖିଲା କି ଜଣେ ବଡ଼ ସାହେବର ଡ୍ରାଇଭର ତା ଠେଲା ପାଖକୁ ଆସୁଛନ୍ତି। ଡ୍ରାଇଭର କହିଲା, "ସାର୍ କହୁଥିଲେ କି ତୋ ଚାହା ବହୁତ ଭଲ। ସିଏ ତୋ ସହିତ ଦେଖା ହେବାକୁ ଚାହୁଁଛନ୍ତି। ରୋହନ ଟିକେ ଡରୁଥିଲା। ସେ କହିଲା, ମୁଁ ସାର୍ଙ୍କ ସହିତ କ'ଣ କଥା ହେବି? କିନ୍ତୁ ସାହସ କରିକି ଗଲା। ସାର୍ କହିଲେ, ପୁଅ, ତୁ କୋଉଠିକାର? ରୋହନ ସବୁ କଥା ସତ ସତ କହିଦେଲା। ସେଇ ସାର୍ଙ୍କୁ ରୋହନର ସତ କଥା ଆଉ ସାହସ ବହୁତ ପସନ୍ଦ ଆସିଲା। ସେଇ ସାର୍ ଜଣକ କହିଲେ, ମୁଁ ଗୋଟେ ବହୁତ ବଡ଼ କମ୍ପାନୀ ଚଲାଉଛି। ତୁ ମୋ କମ୍ପାନୀର ସବୁ ୱାର୍କର୍ସ ମାନଙ୍କ ପାଇଁକି ଚାହାର ବ୍ୟବସ୍ଥା କରିବୁ। ରୋହନ ଆଶ୍ଚର୍ଯ୍ୟ ହେଇଗଲା। 200 ଲୋକଙ୍କ ପାଇଁକି ଡେଲି 2 ଟାଇମ୍ ଚାହା! ଇଏ ତ ବହୁତ ବଡ଼ ଡିଲ୍ ଥିଲା। ଏବେ ରୋହନକୁ ବହୁତ ଅଧିକ ଚାହା ତିଆରି କରିବାକୁ ପଡୁଥିଲା। ସିଏ ଏବେ 2 ଜଣ ପିଲାଙ୍କୁ କାମରେ ରଖିଲା। ଗୋଟେ ବଡ଼ ଚାହାର ସସ୍ପେନ୍ କିଣିଲା। ଧୀରେ ଧୀରେ ରୋହନ ପାଖକୁ ଆହୁରି ବି ବହୁତ ସାରା କମ୍ପାନୀରୁ ଅଫର ଆସିଲା। ଗୋଟେ ଦିନ ରୋହନକୁ ଏହସାସ ହେଲା କି ସିଏ ଏବେ ଗୋଟେ ଚାହା ବିକିଲା ବାଲା ନୁହଁ, ଗୋଟେ ଛୋଟ ବିଜନେସମ୍ୟାନ ବି ବନି ସାରିଛି। ସିଏ ତା କାମର ନାଁ ଦେଲା ରୋହନ ଟି ସର୍ଭିସ। 2 ବର୍ଷ ପରେ ରୋହନ ଗୋଟେ ଛୋଟ ଚାହାର ଦୋକାନ ଖୋଲିଲା। ଏବେ ତା ପାଖରେ 10 ଜଣ ଲୋକ କାମ କରୁଥିଲେ। ସିଏ ଚାହା ସହିତ ଜଳଖିଆ ବି ବିକିବା ଆରମ୍ଭ କଲା। ଗୋଟେ ଦିନ ତାକୁ ଆଇଡିଆ ଆସିଲା, ମୁଁ ମୋ ଚାହାପତିକୁ ସ୍ପେଶାଲ ଚାହାପତି ତିଆରି କରିକି ପ୍ୟାକେଟ ବନେଇକି ବିକ୍ରି କରିବି। ସେ ଦୋକାନମାନଙ୍କୁ ଯାଇକି ପଚାରିଲେ ତ ଜାଣିଲା କି ଲୋକମାନେ ଘର ପାଇଁକି ଭଲ କ୍ୱାଲିଟିର ଚାହାପତି ଖୋଜୁଛନ୍ତି। ରୋହନ ଗୋଟେ ଛୋଟ ଚାହାର ମେସିନ କିଣିଲା ଆଉ ସିଏ ସେଇ ଚାହାପତିକୁ ରୋହନ ସ୍ପେଶାଲ ଟି ନାଁରେ ମାର୍କେଟରେ ବିକ୍ରି କରିଲା। ଯେତେବେଳେ ରୋହନର ପ୍ୟାକେଟ ବାଲା ଚାହା ଲୋକମାନଙ୍କୁ ପସନ୍ଦ ଆସିଲା, ତାକୁ ଗୋଟେ ବଡ଼ ଗ୍ରୋସରୀ କମ୍ପାନୀରୁ ଅଫର ଆସିଲା, ଆମକୁ ମାସକୁ 50,000 ପ୍ୟାକେଟ ଦରକାର। ଏଇସବୁ ଶୁଣିକି ରୋହନକୁ ତା କାନ ଉପରେ ବିଶ୍ୱାସ ହେଲାନି। କିଛି ମାସ ଭିତରେ ସେ ଗୋଟେ ଛୋଟ ଫ୍ୟାକ୍ଟ୍ରି ଖୋଲିଲା। ତା ଫ୍ୟାକ୍ଟ୍ରିରେ ଏବେ 50 ଜଣ ଲୋକ କାମ କରୁଥିଲେ। ଏବେ ରୋହନର ମନ୍ଥଲି ଇନକମ୍ 5ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢି ଯାଇଥିଲା। ଯେତେବେଳେ ରୋହନର ବିଜନେସ୍ ଭଲ ଚାଲିଥିଲା, ସେଇ ସମୟରେ ତା ମାର ଦେହ ଖରାପ ହେଇଗଲା। ଡକ୍ଟର କହିଲେ, ଅପରେସନ କରିବାକୁ ପଡିବ। ଅପରେସନ ପାଇଁକି 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ରୋହନ ପାଖରେ ସେଇ ସମୟରେ ଏତେ ପଇସା ନଥିଲା। ସବୁ ପଇସା ତାର ବିଜନେସରେ ଲାଗି ଯାଇଥିଲା। ସିଏ ତାର କିଛି ମେସିନକୁ ବିକ୍ରି କରିଦେଲା ଆଉ ତା ମାର ଅପରେସନ କରିଲା। ତା ମା ଠିକ ହେଇଗଲା ପରେ ରୋହନ ତା ମାକୁ ଦିଲ୍ଲୀକୁ ଡାକିଲା। ରୋହନର ମା ତାର ଫ୍ୟାକ୍ଟ୍ରି ଦେଖିକି ଖୁସିରେ କାନ୍ଦି ପକେଇଲେ। ସିଏ କହିଲେ, ପୁଅ, ତୁ ସତରେ କମାଲ କରିଦେଲୁ। ଏବେ ରୋହନକୁ 27 ବର୍ଷ। ଏବେ ତାର କମ୍ପାନୀ ରୋହନ ଟି କର୍ପୋରେସନ ଏବେ ବର୍ଷକୁ 25 କୋଟି ଟଙ୍କା କମାଉଛି। ଏବେ ତା ପାଖରେ ତିନିଟା ଫ୍ୟାକ୍ଟ୍ରି ଅଛି ଆଉ 300 ଲୋକ କାମ କରୁଛନ୍ତି। ରୋହନର ଚାହା ଏବେ ବାହାର ରାଜ୍ୟରେ ବି ବିକ୍ରି ହେଉଛି ଆଉ ସିଏ ଅନଲାଇନ ବି ତା ବିଜନେସ୍ ଷ୍ଟାର୍ଟ କରିଛି। ଆଜି ସିଏ କୋଟିପତି ହେଇଯାଇଛି, କିନ୍ତୁ ଏବେ ବି ସିଏ ସେଇ ସାଧାରଣ ପୁଅ ରୋହନ ଅଛି। ପୂର୍ବ ବର୍ଷ ରୋହନ ତା ଗାଁକୁ ଗଲା। ଗାଁ ଲୋକମାନେ ବିଶ୍ୱାସ କରିପାରିଲେନି କି ଇଏ ସେଇ ପିଲା, ଯିଏ 15 ବର୍ଷ ପୂର୍ବରୁ 500 ଟଙ୍କା ନେଇକି ଦିଲ୍ଲୀ ଯାଇଥିଲା। ରୋହନ ତା ଗାଁରେ ଗୋଟେ ସ୍କୁଲ ଖୋଲିଲା ଆଉ କହିଲା, ମୁଁ ଚାହୁଁନି କି ଏଇଠିକାର ପିଲାମାନେ ନିଜ ପାଠପଢ଼ା ଛାଡ଼ିକି ମୋ ଭଳିଆ କାମ କରିବାକୁ ବାଧ୍ୟ ହୁଅନ୍ତୁ। ରୋହନ ସବୁବେଳେ କୁହେ, ମୋ ସଫଳତାର ରହସ୍ୟ ଏଇଟା କି ମୁଁ କେବେ ବି ହାର ମାନିନି। ଯେତେବେଳେ ସବୁ ଜିନିଷ କଷ୍ଟ ଦଉଥିଲା, ସେବେ ବି ମୁଁ ବିଶ୍ୱାସ ଛାଡ଼ି ନଥିଲି। ଆଜି ବି ରୋହନ ଯେତେବେଳେ ତା ଫ୍ୟାକ୍ଟ୍ରିକୁ ଯାଏ, ସବୁବେଳେ ପ୍ରଥମ ଚାହା ସିଏ ନିଜେ ତିଆରି କରେ। ସିଏ କୁହେ, ଏଇ ଚାହା ମତେ ମନେ ପକେଇ ଦିଏ କି ମୁଁ କୋଉଠୁ ଆସିଛି। ରୋହନର କାହାଣୀରୁ ଆମକୁ ଏଇ କଥା ଶିଖିବାକୁ ମିଳୁଛି କି ପ୍ରଥମ କଥା, ଦୁନିଆରେ କୋଉ ବି କାମ କେବେ ଛୋଟ ହେଇନଥାଏ। ରୋହନ 10 ଟଙ୍କାରୁ ଆରମ୍ଭ କରିଥିଲା। ଆଉ ସେକେଣ୍ଡ କଥା, ଗ୍ରାହକମାନଙ୍କ ସହିତ ଭଲ ବ୍ୟବହାର କର, କାହିଁକି ନା ସେମାନେ ହିଁ ଭଗବାନ ହେଇଥାନ୍ତି। ରୋହନ ସବୁବେଳେ ହସିକି ଚାହା ଦଉଥିଲା। ଥାର୍ଡ କଥା ଆଉ ସବୁଠୁ ବଡ଼ କଥା ହଉଛି, କଷ୍ଟ ଟାଇମରେ କେବେ ବି ନିଜ ବିଶ୍ୱାସକୁ ଭାଙ୍ଗି ଯିବାକୁ ଦବନି। ରୋହନ ସବୁଠୁ କଷ୍ଟ ଟାଇମରେ ବି ହାର ମାନି ନଥିଲା। ନମ୍ବର 4, ନିଜ କାମର କ୍ୱାଲିଟି ଉପରେ ଧ୍ୟାନ ଦିଅ। ରୋହନର ଚାହା ଲୋକମାନଙ୍କୁ ସେଇଥିପାଇଁ କି ପସନ୍ଦ ଆସୁଥିଲା, କାହିଁକି ନା ତା ଚାହାର କ୍ୱାଲିଟି ବହୁତ ଭଲ ଥିଲା। ଆଉ ନମ୍ବର 5 ହଉଛି, ସବୁବେଳେ ବଡ଼ ସ୍ୱପ୍ନ ଦେଖ। ରୋହନ କେବଳ ଚାହା ବିକ୍ରି କରିକି ରହିଗଲାନି, ସିଏ ତାର ବୁଦ୍ଧି ଖର୍ଚ୍ଚ କରିକି ଆହୁରି ବି ଉପରକୁ ଉଠିବାକୁ ଚେଷ୍ଟା କଲା। ସାଙ୍ଗମାନେ, ରୋହନର ଏଇ କାହାଣୀ ଆମକୁ ଶିଖଉଛି କି ଯଦି ଆପଣମାନଙ୍କ ପାଖରେ ହୁନର ଅଛି, କଷ୍ଟ କରିବାର ଇଚ୍ଛା ଅଛି ଆଉ ସବୁଠୁ ବଡ଼ କଥା, ଯଦି ନିଜ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣ ବି କିଛି ବି କରିପାରିବେ। ରୋହନ ଆଜି ବି କହୁଛି, ମୁଁ ଖାଲି ଚାହା ବିକ୍ରି କରୁନି, ମୁଁ ଲୋକମାନଙ୍କୁ ଖୁସି ଦଉଛି। ଯଦି କାହାକୁ ମୋ ଚାହା ଭଲ ଲାଗେ ଆଉ ସିଏ ଚାହା ପିଇବା ପରେ କୁହେ, "ବାଃ", ସେବେ ମୋତେ ଲାଗେ କି ମୋତେ ସକ୍ସେସ୍ ମିଳିଗଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ରୋହନର କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବା ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।